ଆଧୁନିକ ସମାଜରେ ଏବେ ମଧ୍ୟ ଅନେକ କୁସଂସ୍କାର ବଞ୍ଚି ରହିଛି। ଏହା ଯୋଗୁଁ ବେଳେବେଳେ ମୂଲ୍ୟବାନ ଜୀବନ ଚାଲିଯାଉଛି। ଏହାର ଏକ ସତ୍ୟାସତ୍ୟ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅନ୍ତର୍ଗତ କରକଚିଆ ଗ୍ରାମରେ ଡାହାଣୀ ସନ୍ଦେହରେ ଏଭଳି ସମ୍ବେଦନଶୀଳ ତଥା ଲୋମ ହର୍ଷଣକାରୀ ଘଟଣା ଘଟିଛି। ଡାହାଣୀ ସନ୍ଦେହରେ ମହିଳାଙ୍କୁ ଟାଙ୍ଗିଆରେ ହତ୍ୟା କରି ଯୁବକ ଜଣକ କଟା ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କଲେ। ମଲା ଯେ ମୁଇଁ ଯେଉଁ ସେମାନଙ୍କୁ ନେଇଥିନି, ଗୁଣିଆ ଜାଣିଛନ୍ତି ବୋଲି ସେମାନଙ୍କୁ ନେଇଥିନି। ରାତିରେ କହିଲେ ଭଲ ହବ, ସବୁ କିଛି ହବ ଦେଇକି। ଆହୁରି କହିଲେ, ମାନେ ଏମିତି କହିଲେ ଯେ ଟିକେ ଟିକେ ଆମେ ସେମାନଙ୍କୁ ସେ ଯଦି ଛୁଆକୁ ଛୁଇଁଲା ବେଳକୁ ସିଏ ଟିକେ ଭଲ ହେଉଛି, ଟିକେ ଦୂରେଇ ଗଲା ମାନେ ଆହୁରି ଟିକେ ଜ୍ୱର ହେଉଛି, କାନ୍ଦୁଛି ସଦାବେଳେ, ଏନି ଟାଇମ୍ ମାନେ କାନ୍ଦୁଛି। ଆଜି ମାରିଛି, ଆକୁ ମାରିଛି ଆଜି। ଆମ ଛକ ସାମ୍ନାରେ ମାରିଛି, ସେ ପଡ଼ିଆରେ, ଆମ ସ୍କୁଲ ପଡ଼ିଆରେ ମାରିଛି ତାକୁ। ମୃତ ମହିଳା ଜଣକ ସେହି ଗ୍ରାମର 55 ବର୍ଷିୟା ଚମ୍ପା ସିଂ ଓ ଅଭିଯୁକ୍ତ ଜଣକ ହେଲେ 28 ବର୍ଷିୟା ବୁଦ୍ଧିରାମ ସିଂ। ସୂଚନା ଅନୁଯାୟୀ, ବୁଦ୍ଧିରାମ ସିଂଙ୍କର 4 ବର୍ଷର ଝିଅ ଅସୁସ୍ଥତା କାରଣରୁ କିଛିଦିନ ପୂର୍ବେ ମୃତ୍ୟୁବରଣ କରିଥିଲା। ବୁଦ୍ଧିରାମ ତାଙ୍କ ଝିଅର ମୃତ୍ୟୁର କାରଣ ସେହି ଗ୍ରାମର ଚମ୍ପା ସିଂର ଗୁଣି ଗାରେଡ଼ିରେ ହୋଇଥିବା ସନ୍ଦେହ କରିଥିଲେ। ତେଣୁ ତାର ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ ବୁଧରାମ ଆଜି ଦିନ ପ୍ରାୟ 11ଟା ସମୟରେ କରକଚିଆ ଗ୍ରାମର ନୂଆସାହି ଛକ ନିକଟରେ ଚମ୍ପାଙ୍କୁ ଏକ ଟାଙ୍ଗିଆ ଦ୍ୱାରା ମୁଣ୍ଡ କଣ୍ଡିକୁ ଅଲଗା କରି ହତ୍ୟା କରିଥିଲେ। ମାରିଥିବେ ଆଉ ମୁଁ ତ ତାର ଲୋକ ବି ଚିହ୍ନିନି, ଆଉ କାପିରେ ପରା କଲି, ଇଏ ତାର ବୋଉକୁ ଆଣିଲା ଆଉ। ପରେ କଟାମୁଣ୍ଡ ଓ ଟାଙ୍ଗିଆ ଧରି ଚାଲି ଚାଲି ପୋଲିସ ନିକଟରେ ସମର୍ପଣ କରିବାକୁ ଆସୁଥିବା ବେଳେ ଖବର ପାଇ ପୋଲିସ ରାସ୍ତାରୁ ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ଆଣିଛି। ପରେ ସାଇଣ୍ଟିଫିକ ଟିମ୍ର ସହାୟତାରେ ତଦନ୍ତ ଅବ୍ୟାହତ ରହିଛି। ଏଥିନେଇ ଥାନାରେ କେସ୍ ନମ୍ବର 96/20ରେ ଏକ ମାମଲା ରୁଜୁ କରିଛି ପୋଲିସ। ପୂର୍ବରୁ ମଧ୍ୟ ଏହିଭଳି ଅନେକ ଘଟଣା ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ଏହି ଘଟଣାର ପୁନଶ୍ଚ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଖୁଣ୍ଟା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ଆଜିର ଆଧୁନିକ ସମାଜରେ ଡାହାଣୀ ଭଳି ଅନ୍ଧବିଶ୍ୱାସର ଅନ୍ଧାର ଭିତରେ ରହିଥିବା ଲୋକମାନଙ୍କ ମଧ୍ୟରେ କେବେ ସୁଧାର ଆସିବ, ତେବେ ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।